ସାନଘାଟି ନିକଟରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ ବାହାନଙ୍କ ଗ୍ରାମରେ ପହଞ୍ଚିଲା ମରଶରୀର। ଅଞ୍ଚଳରେ ଶୋକର ଛାୟା। ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ନିକଟରେ ଗୁରୁବାର ରାତିରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିବା କମଳାପଦର ଗ୍ରାମର ଦିଲ୍ଲୀପ ବାହାନଙ୍କ ମରଶରୀର ଶୁକ୍ରବାର ସନ୍ଧ୍ୟା 5:30ଟାରେ ଗ୍ରାମରେ ପହଞ୍ଚିବା ପରେ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଥିଲା। ସୂଚନା ଅନୁଯାୟୀ 4 ଜଣ ସାଙ୍ଗଙ୍କ ସହ ଦିଲ୍ଲୀପ ଗୁରୁବାର ରାତିରେ ଯାତ୍ରା ଦେଖିବା ପାଇଁ ବାଇକ୍ ଯୋଗେ କନକା ଅଭିମୁଖେ ଯାଉଥିବା ବେଳେ ହଠାତ୍ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦିଲ୍ଲୀପଙ୍କ ସହ ବେଢ଼ଛେଲୁ ଗ୍ରାମର ଶ୍ରୀକାନ୍ତ ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଖଲିକୋଟର ରାଜେଶ ସାହୁ, ବାନାମ୍ବର ସାହୁ ଓ ବୁର୍ସି ନୂଆ ଗାଁର ସନ୍ତୋଷ ରାଉତ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ପୋଲିସ ଥାନାରେ ମାମଲା ରୁଜୁ କରି ଶୁକ୍ରବାର ପୂର୍ବାହ୍ନ 11ଟାରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିଲା। ସନ୍ଧ୍ୟାରେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀପଙ୍କ ମୃତଦେହ କମଳାପଦର ଗ୍ରାମରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଦିଲ୍ଲୀପଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ ବର୍ତ୍ତମାନ ଟିଭି।